Hi friends, welcome to my YouTube channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ, ସବଳ ଥିବେ। ଏମିତି ଭଲ ରୁହନ୍ତୁ। ତ ଆଜିର ଚାଲନ୍ତୁ କ'ଣ ଭିଡ଼ିଓ ନେଇକରି ଆସିଛି, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ବେନିଫିଟ୍ ଅଛି, ଆଜିର ଟିପ୍ସ କ'ଣ କ'ଣ ଅଛି। ତ ପ୍ରଥମ ଟିପ୍ସ ଆଡ଼କୁ ଯିବା। ତ ପ୍ରଥମ ଟିପ୍ସରେ କ'ଣ ଅଛି ଦେଖିବା। ତ ଆପଣମାନେ ତ ଜାଣିଥିବେ, ତେଲ ତ ଯେକୌଣସି ତେଲ ଆପଣମାନଙ୍କର ପକ୍କାର ହେଉ, ମାଟିର ହେଉ, ପଡ଼ିଗଲା ପରେ ଆପଣମାନେ କପଡ଼ାର ମାନେ ଉଠେଇ ଦିଅନ୍ତି, କପଡ଼ା ସାରା ହେଇଯାଏ, ଲୁଗାଟା ସାରା ହେଇଯାଏ ବି, ପକ୍କା ସାରା ଯେଉଁ ସବୁଆଡ଼େ ଖେଳିଯାଏ। ତ ଆପଣମାନେ କ'ଣ କରିବେ? ତ ସେଇ ତେଲ ପଡ଼ିଗଲା ପରେ ଆପଣମାନେ କିଛି ଲୁଣ ପକାଇଦେବେ। ଲୁଣ ପକାଇ ସାରିଲା ପରେ କିଛି ସମୟ ଛାଡ଼ିଦେବେ। ଛାଡ଼ି ଦେଇ ସାରିଲା ପରେ ସେ ଲୁଣ ଟିକେ ତେଲ ଗୁଡ଼ା ସବୁ ପିଇଯିବ। ତାପରେ ଆପଣମାନେ ଗୋଟେ ଛୋଟିଆ କପଡ଼ାରେ ଆଣିକି ପୋଛିଦେବେ, ସିଏ ପୁରା କ୍ଲିନ୍ ହେଇକି ଉଠି ଆସିବ, ଆଉ କିଛି ଚାରିଆଡ଼େ ଲାଗିବନି କି ଲୁଗା ଅସନା ହେବନି। ତ ଏଇ ଟିପ୍ସଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ଭଳି କରି କହିବେ, କମେଣ୍ଟ କରି କହିବେ। ତ ଦେଖନ୍ତୁ, ମୋର ଏଠି ପକ୍କାଟି ପୁରା କ୍ଲିନ୍ ହେଇଯାଇଛି, ଆଉ କିଛି ଦାଗ ମୁଟେ ରହିନାହିଁ। ତ ଏଇଭଳି ଭାବରେ କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସରେ କ'ଣ ଅଛି? ତ ଆପଣମାନଙ୍କର ସେଲୋ ଟେପ୍ ତ ଜାଣିଥିବେ, ସମସ୍ତଙ୍କ ଘରେ ତ ୟୁଜ୍ କରୁଛନ୍ତି ସେଲୋ ଟେପ୍। ସେଲୋ ଟେପ୍ ଆପଣମାନେ ଜାଣିପାରୁନାହାନ୍ତି କେଉଁଠୁ ଷ୍ଟାର୍ଟିଂ ପଏଣ୍ଟଟା କେଉଁଠି ରହୁଛି, ଜାଣିପାରୁନଥିବେ। ଆପଣମାନେ ବାରମ୍ବାର ନଖର କାଢ଼ୁଥିବେ ଆଉ ବାହାରୁ ନଥିବ, ଟାଇମ୍ ବେଳକୁ କାମରେ ଲାଗିପାରୁନଥିବ, ସମସ୍ତେ ରାଗୁଥିବେ। ତ ଚାଲନ୍ତୁ ଦେଖିବା ତା'ର ଉପକାରିତା କେମିତିକା କରିବେ ଆପଣମାନେ। ତ ଗୋଟେ ପେନ୍ ନେଇ ଆସିବେ। ପେନ୍ରେ ଏମିତି ଭାବରେ ସେଲୋ ଟେପ୍କୁ ଗାର ଗାର ଟାଇପ୍ରେ ପକାଇଦେବେ, ପେନ୍ର ଦାଗଟି ରହିଯିବ। ଆଉ ତ ଏମିତି ପୁରା ସେଲୋ ଟେପ୍ ପୁରା ଏମୁଣ୍ଡରୁ ସେମୁଣ୍ଡ ଯାଏଁ ମାରିଦେବେ। ସେଲୋ ଟେପ୍ଟି ଡଟ୍ର ଗାର ମାରିଦେଇ ସାରିଲା ପରେ ଆପଣମାନେ ଆପଣଙ୍କର ଷ୍ଟାର୍ଟିଂ ପଏଣ୍ଟଟା କେଉଁଠି ବାହାରିବ ଜଣାପଡ଼ିଯିବ, କାହିଁକିନା ଯେଉଁଠି ବାହାରିଲେ ବି ଜଣାପଡ଼ିଯିବ ଆଉ ଚିରିଲେ ବି ଜଣାପଡ଼ିଯିବ ଯେ ସେଇଠି ଆମର ଷ୍ଟାର୍ଟିଂ ପଏଣ୍ଟଟା ରହିଛି। ଆଉ ଖୋଜିବା ପାଇଁ ପଡ଼ିବନି କି ଡେରି ବି ହେବନି, ଆପଣଙ୍କ କାମ କ'ଣ ଡେରି ବି ହେବନି। ତ ଏଇ ଟିପ୍ସଟି ଆପଣମାନଙ୍କୁ କେମିତି ଲାଗିଲା, ତ ନିହାତି ଭାବରେ କହିବେ। ତ ଦେଖନ୍ତୁ, ମୋର କେମିତି ଷ୍ଟାର୍ଟିଂ ପଏଣ୍ଟ ଆପଣ ବାହାରି ପଡ଼ୁଛି ଆଉ ସେଇଠୁ ଚିରି ଦେଲେ ପୁଣି ଡଟ୍ ପେନ୍ ଦାଗଟା ରହିଯିବ। ତ ଏଇ ଟିପ୍ସଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରିକି କହିବେ। ଚାଲନ୍ତୁ ନେକ୍ସଟ ଟିପ୍ସ ଯିବା। ନେକ୍ସଟ ଟିପ୍ସରେ କ'ଣ ଅଛି ଚାଲନ୍ତୁ ଦେଖିବା। ଯେମିତି ତ ଦେଖୁଥିବେ, ଏଠି ମୋର ମୁଁ କିଛି ସେଫ୍ଟପିନ୍ ନେଇଛି। ସେଫ୍ଟପିନ୍ଟା ଆପଣମାନଙ୍କର ବହୁତ କାମରେ ଆସେ। ଲୁଗା ପିନ୍ଧିଲା ବେଳେ ସେଫ୍ଟପିନ୍ କାମରେ ଆସେ, ଯେକୌଣସି କାମରେ ସେଫ୍ଟପିନ୍ ହିଁ କାମରେ ଆସେ। ତ ଆପଣମାନଙ୍କର ଯେଉଁ ଚୁଡ଼ି ଆପଣମାନେ ପିନ୍ଧିଥିବେ, ମେଞ୍ଚେ ଲେଖା ଚୁଡ଼ି ପିନ୍ଧିଥିବେ, ତ ସେଇ ଚୁଡ଼ି ଆପଣମାନଙ୍କର ଝଣଝଣ ନ ଶୁଭିବା ପାଇଁ ବା କାମର ଅସୁବିଧା ନ ହେବା ପାଇଁ ଆପଣମାନେ ଚୁଡ଼ିକୁ ଏଇଭଳି ଭାବରେ ସେଫ୍ଟପିନ୍ ଦ୍ୱାରା ଲଗେଇ ଦିଅନ୍ତୁ। ଆଉ ଚୁଡ଼ି ବେଶୀ ଖସିବନି, ଝଣଝଣ ଶୁଭିବନି, ଆବାଜ ହେବନି ଆଉ କାମ କରିବା ପାଇଁ ଆପଣମାନଙ୍କର ସୁବିଧା ହେବ। ତ ସେଫ୍ଟି ପିନ୍ର ଏଇ ଟିପ୍ସଟି ଆପଣମାନଙ୍କୁ କେମିତି ଲାଗିଲା, ତ ନିହାତି ଭାବରେ କରିବେ, ଆପ୍ଲାଏ କରନ୍ତୁ ଆଉ କ'ଣ ଲାଭ ପାଇଲେ ଆପଣମାନେ କମେଣ୍ଟ କରିକି କହିବେ। ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଚାଲନ୍ତୁ ଦେଖିବା। ଆପଣମାନଙ୍କର ତ ଏବେ ଶୀତ ଦିନରେ ବିଲାତି ସବୁ ଘରକୁ ସବୁ ଆଣୁଥିବେ। ଫ୍ରିଜ୍ର ପ୍ରାୟ ଲୋକ ରଖନ୍ତିନି, କାହିଁକିନା ଶୀତ ଦିନରେ ପଚିବନି କି ନଷ୍ଟ ହେବନି। ତ ଫ୍ରିଜ୍ ବି ଚଲେଇତେ ପଡ଼ିଲେ ଆପଣମାନଙ୍କୁ ବିଲ୍ ଦେଇତେ ପଡ଼ିବ, ଫ୍ରିଜ୍ ବି ଚଲାଉନଥିବେ ପ୍ରାୟତଃ। ତ ବେଶୀ ଦିନ ବିଲାତି କେମିତି ଯିବ, ସେଇ ଟିପ୍ସଟି ନେଇକରି ଆସିଛି। ତ ଆପଣମାନେ କ'ଣ କରିବେ? ବିଲାତି ଯେତେବେଳେ ଆଣୁଛନ୍ତି, ତାକୁ ଭଲ ଭାବରେ ଧୋଇଦେବେ। ଧୋଇ ଦେଇ ସାରିଲା ପରେ ତା'ର ଷ୍ଟାର୍ଟିଂ ପଏଣ୍ଟ ଯେଉଁ ଏଇଠି ଅଛି, ତ ତା ବୁଙ୍ଖିକୁ ଛିଡ଼େଇ ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ? ଯେକୌଣସି ତେଲ ଆପଣମାନେ ତା ବୁଙ୍ଖି ଉପରେ କି ଲଗେଇଦେବେ। ଲଗେଇଦେଲେ ଆପଣମାନଙ୍କର ବିଲାତିଟି ବହୁତ ଦିନ ଧରିକି ଯିବ ଆଉ ପଚିବନି କି ନଷ୍ଟ ହେବନି କି ଆପଣମାନେ ବାହାରେ ଯେ ରଖି ଦେଉଛନ୍ତି ଏତେ ଖରାପ ହେବନି। ତ ଏଇଭଳି ଭାବରେ ଆପଣମାନେ କରନ୍ତୁ, ତ ନିହାତି ଭାବରେ ବେନିଫିଟ୍ ପାଇବେ। ତ କେମିତି ଲାଗିଲା ଆମର ଭିଡ଼ିଓଟି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟ କରିବେ ଆଉ ଲାଇକ୍ ସେୟାର ବି କରିଦେବେ, ଯେମିତି ଆପଣ ପାଇକି ବେନିଫିଟ୍ ପାଇଲେ ଅନ୍ୟମାନେ ବି ବେନିଫିଟ୍ ପାଇବେ। ତ ନେକ୍ସଟ ଟିପ୍ସ କ'ଣ? ତ ଯେମିତିକି ଜାଣୁଥିବେ, ସମସ୍ତଙ୍କ ଘରେ ତ ସେଫ୍ଟପିନ୍ ଅଳିଆ ହେଇକି ପଡ଼ୁଥିବ, ଏଠି ସେଠି ଖୋଜିବା ପାଇଁ ପଡ଼ୁଥିବ, ଦରକାର ବେଳରେ କାମରେ ଲାଗୁନଥିବ। ତ ସେଫ୍ଟିପିନ୍କୁ ଏଇଭଳି ଭାବରେ ବ୍ୟବହାର କରନ୍ତୁ, ଆଉ ହଜିବନି କି ନଷ୍ଟ ହେବନି ଆଉ ଧାର ବି ରହିବ। ଶାଢ଼ୀର ଲଗେଇଲା ବେଳେ ଶୀଘ୍ର ଶୀଘ୍ର ଶାଢ଼ୀରେ ପଶିଯିବ। ତ ଏଇଭଳି ଭାବରେ ଆପଣ ୟୁଜ୍ କରନ୍ତୁ। ମାନେ ଗୋଟେ ସାବୁନ ଘିନି ଆସିବେ, ସାବୁନ ଯେକୌଣସି ସାବୁନ ଘିନି ଆସିକି ସେଫ୍ଟିପିନ୍କୁ ଏଇଭଳି ଭାବରେ ରଖିଦିଅନ୍ତୁ, ନିହାତି ଭାବରେ ଭଲ ରହିବ। ତ ନେକ୍ସଟ ଟିପ୍ସ ଦେଖୁଥିବେ। ତ ଏଠି ଦେଖୁଥିବେ, ମୁଁ ଗୋଟେ ଶାଢ଼ୀ ଆଣିଛି, ମୋଟା ଶାଢ଼ୀଟେ ଘିନିକି ଆଇଛି। ତ ଆପଣମାନଙ୍କର ସାବୁନରେ ସେଫ୍ଟିପିନ୍ କାହିଁକି ପଶେଇବେ? ତ ଦେଖୁଥିବେ, ଏଠି ମୁଁ ଗୋଟେ ମୋଟା ଶାଢ଼ୀଟେ ଘିନି ଆସିଛି। ତ ହେଭି ଶାଢ଼ୀ ଆପଣମାନଙ୍କର ତ ବହୁତ ଥିବ। ଏବେ ତ ସବୁ କଷ୍ଟଲି ଶାଢ଼ୀ ସମସ୍ତେ ପିନ୍ଧୁଛନ୍ତି। ତ ସେଇ ଶାଢ଼ୀ ଆପଣମାନେ ଯେତେବେଳେ କୁଞ୍ଚ କରୁଛନ୍ତି ବା ଫୋଲ୍ଡ କରିକି କୁଞ୍ଚ ପକାଉଛନ୍ତି, ତ ସେଫ୍ଟିପିନ୍ ଆପଣଙ୍କର ପଶୁନାହିଁ। ତ କ'ଣ କରିବେ ଏଇ ଟିପ୍ସଟି? ତ ଦେଖୁଥିବେ, ମୁଁ ଏଠି ହେଭି ଶାଢ଼ୀ ଭିତରେ ପଶଉଛି, ମୋର ଏଇ ଶାଢ଼ୀଟିର ସେଫ୍ଟିପିନ୍ ପଶୁନାହିଁ। ତ ଆପଣମାନେ କ'ଣ କରିବେ? ତ ଭିଡ଼ିଓକୁ ଟିକେ ଦେଖନ୍ତୁ ଧ୍ୟାନ ଦେଇକି, ତ ଜାଣିପାରିବେ ମୁଁ କେମିତି ଟିପ୍ସ ନେଇକରି ଆସିଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି ମୋଟେ, ତ କିଛି ଜାଣିପାରିବେ ନାହିଁ। ତ ଏଇଭଳି ଭାବରେ ସେଫ୍ଟିପିନ୍କୁ ସାବୁନ ଗୋଟେ ଘିନି ଆସିବେ, ସାବୁନ ଭିତରେ ସେ ସେଫ୍ଟିପିନ୍କୁ ଟିକେ ପୂରେଇ ଦେବେ। ପୂରେଇ ଦେଇ ସାରିଲା ପରେ, ଥରେ ଦୁଇଥର ପୂରେଇ ସାରିଲା ପରେ, ସେ ସେଫ୍ଟିପିନ୍ଟି ଯେଉଁ ଅଧାରୁଆ ହେଇଥିବ ଧାରୁଆ ରକ ହେଇଯିବ। ଆଉ ସେଫ୍ଟିପିନ୍ଟି ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପଣଙ୍କର ଶାଢ଼ୀଟି ପୁରା ଫୋଲ୍ଡ କରିସାରିଲା ପରେ ଆପଣଙ୍କର ପଶିଯିବ, ପୁରା ସ୍ମୁଥଲି ପଶିଯିବ। ଆଉ କଷ୍ଟ କରିବା ପାଇଁ ପଡ଼ିବନି କି ଆପଣଙ୍କର ବି ମାନେ ମନ କଷ୍ଟ ହେବନି ଯେ ମୁଁ ଏଇ ଶାଢ଼ୀଟି ଆପଣମାନଙ୍କୁ ପିନ୍ଧି ପାଇଲିନି ଆଜି। ତ ନିହାତି ଭାବରେ ଏଇ ରୋଗ ମାନେ ସେଫ୍ଟିପିନ୍ଟିକୁ ବ୍ୟବହାର କରନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓଟି ଆପଣମାନେ ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ମୋତେ କେଉଁ ଏରିଆରୁ ଏଇ ଭିଡ଼ିଓକୁ ଦେଖୁଛନ୍ତି, ତ ନିହାତି ଭାବରେ କମେଣ୍ଟ ସେକ୍ସନରେ କହିବେ। ତ ଆଜି ପାଇଁ ଭିଡ଼ିଓଟି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ରହୁଛି, ଧନ୍ୟବାଦ, ନମସ୍କାର। ଆଉ ଆମ ଚ୍ୟାନେଲର କେଉଁମାନେ ନୂଆ ଅଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିଯିବ।